ପିଲାବେଳୁ କାହିଁ କେବେ ଦେଖିନି ତାଙ୍କୁ ଚପଲ ଖଣ୍ଡେ ପିନ୍ଧିବାର। କକାଙ୍କର ଚପଲ ଛିଡ଼ିଗଲେ ସେ କିଣି ଦିଅନ୍ତି, ଜେଜେଙ୍କର ଛିଡ଼ିଗଲେ ନୂଆ ନେଇ ଆସନ୍ତି, କିନ୍ତୁ ନିଜ କଥା ଆସିଲେ ସେ ପୁରୁଣା ଚପଲରେ ଚଳାଇ ଦିଅନ୍ତି। ପିଲାବେଳେ ବାପାଙ୍କ ଚପଲ ପିନ୍ଧିବାକୁ ମୋତେ ଭାରି ଭଲ ଲାଗେ। କୁନି କୁନି ପାଦରେ ତାଙ୍କ ଚପଲ ମୋତେ ଛୋଟ ହେଉଥିବ ପଛେ, ତଥାପି ସେଇଆକୁ ପିନ୍ଧି ଦାଣ୍ଡରେ ଘୋଷାରି ଘୋଷାରି ଦିଘେରା ଭୁଲି ଆସେ। ଚପଲର ଏପଟରେ ପଶି ସେପଟରେ ପାଦ ବାହାରିଯାଏ, ଆଉ ମୁଁ କେତେଥର ଝୁଣ୍ଟି ବି ପଡ଼େ। ଆଜି ବି ଗାଁକୁ ଗଲେ କି ବାପା ସହରକୁ ଆସିଲେ ତାଙ୍କ ଚପଲ ପିନ୍ଧିବାର ସୌଭାଗ୍ୟ ମୁଁ କେବେ ହାତଛଡ଼ା କରିନି। ସହରରେ ଧାଇଁ ଧାଇଁ କ୍ଳାନ୍ତ ହୋଇପଡ଼ିଥିବା ମୋ ପାଦ ବାପାଙ୍କ ଚପଲ ପିନ୍ଧିବା ପରେ ଆରାମ ପାଏ। ସହରର ପିଚୁ ରାସ୍ତାରେ ଚାଲି ଚାଲି ଚକଚକ୍ କରୁଥିବା ପାଦ ବାପାଙ୍କ ଚପଲ ପିନ୍ଧି ଗାଁ ମାଟି, ଗାଁ ଦାଣ୍ଡର ଧୂଳିକୁ ଅନୁଭବ କରେ। ମୋତେ ଲାଗେ ବାପାଙ୍କ ଚପଲ ବୋଧେ ସବୁ ପିଲାଙ୍କୁ ବାଟ ଚାଲିବାର କୌଶଳ ଶିଖାଏ। ଆଉ ପିଲାଦିନେ ବାପାଙ୍କ ବଡ଼ ବଡ଼ ଚପଲ ପିନ୍ଧିଥିଲି ବୋଲି ତ ଆଜି ମୁଁ ଜୀବନର ପଥ ଅତିକ୍ରମ କରିପାରୁଛି। ପାଦ ବଢ଼େଇ